ବିବାଦରେ ଅରୁଣ ବୋଥ୍ରାଙ୍କ ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀରେ ସତ କହିବା ପରିବର୍ତ୍ତେ ସ୍କ୍ରିପ୍ଟ ଲେଖି ବୋଥ୍ରା ବାବୁ ଗପ ଶୁଣାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଆଉ ସିଧାସଳଖ ଟିମ୍ ବୋଥ୍ରାଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି। ଆଉ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ଉପରେ ବର୍ଷିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଆର ଓ ଗୋଲକ ମହାପାତ୍ର। ଲେଖାଶ୍ରୀ ଅଭିଯୋଗ କରୁଛନ୍ତି ଅରୁଣ ବୋଥ୍ରା 15 ଦିନ ସମୟ ନେଇ ସ୍କ୍ରିପ୍ଟ ଲେଖିଛନ୍ତି, ଅସଲ ଅପରାଧୀକୁ ଖସାଇ ଦେବା ପାଇଁ ଚକ୍ରାନ୍ତ କରିଛନ୍ତି। ଅରୁଣ ବୋଥ୍ରା ଜଣେ ଲିପା ପୋତାର ମାଷ୍ଟର। ଅରୁଣ ସାହୁ ଓ ବାବୁଲି ନାୟକଙ୍କୁ ସୁରକ୍ଷା ଦେବା ପାଇଁ ବୋଥ୍ରା କାର୍ଯ୍ୟ କରିଛନ୍ତି। ଯଦି ସେ ଏତେ ପାରିବାର ଅଫିସର, ତେବେ ସରକାର କାହିଁକି ତାଙ୍କୁ ରିଟାୟାର ଗଣାଉଥିଲେ ବୋଲି ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ। ଏପଟେ ଏସ୍ଆଇଟିର ଗଠନ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକ, ତାଙ୍କରି ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ ଏବଂ ତାକୁ ଘଣ୍ଟ ଘୋଡ଼ାଉଥିବା ବିଜୁ ଜନତା ଦଳର ବରିଷ୍ଠ ମନ୍ତ୍ରୀ ଅରୁଣ ସାହୁଙ୍କୁ ଖସେଇ ଦେବା ପାଇଁକି ଗୋଟେ ସ୍କ୍ରିପ୍ଟ ତିଆରି କରିବ। ଆଉ ସେ ସ୍କ୍ରିପ୍ଟ ତିଆରି କରିବାକୁ ବି ଅରୁଣ ବୋଥ୍ରା ନିଜେ ମାଗିଥିଲେ, ଏସ୍ଆଇଟିର ମୁଖ୍ୟ ମାଗିଥିଲେ ମୋତେ 15 ଦିନ ସମୟ ଦିଅ। ଆଉ ଠିକ୍ 15 ଦିନ ସମୟ ଭିତରେ ସେ ସ୍କ୍ରିପ୍ଟକୁ ଲେଖି ମିଛି ମିଛିକିଆ ଗୋଟେ ପିଲାକୁ ଆଣି ତାକୁ ଧରି ଦଳିତ 18 ବର୍ଷର ପିଲାକୁ ଦୋଷୀ ସାବ୍ୟସ୍ତ କରିବା ପାଇଁକି ଯେଉଁ ପ୍ରହେଳିକା ରଚିଛନ୍ତି, ଯେଉଁ ଡ୍ରାମା କରିଛନ୍ତି, ଓଡ଼ିଶାବାସୀଙ୍କ ଆଗରେ ଯେଉଁ ଛଳନା କରୁଛନ୍ତି, ଏଥିପାଇଁ ଓଡ଼ିଶାବାସୀ ତାଙ୍କୁ କେବେ କ୍ଷମା କରିବେନି। କାରଣ ଅସଲ ଅପରାଧୀକୁ ଘଣ୍ଟ ଘୋଡ଼େଇବା ପାଇଁ, ଅସଲ ଅପରାଧୀକୁ ଖସେଇ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଏଇଟା ଗୋଟେ ଅତ୍ୟନ୍ତ ଜଘନ୍ୟ କାଣ୍ଡ। ପରୀ ଭଳି କୁନି ଝିଅ ସହିତ ଯେଉଁ ବିଭତ୍ସ କାଣ୍ଡ ହୋଇଛି, ତା'ର ଅଙ୍ଗ ତସ୍କରୀ ହୋଇଛି, ୟା ପଛରେ ସିଧାସଳଖ ବିଜୁ ଜନତା ଦଳର ହାତ ଅଛି। ସେଇଥିପାଇଁ କି ଅରୁଣ ବୋଥ୍ରାଙ୍କୁ ଏଇ କାମରେ ଲଗା ହୋଇଛି, ସିଏ ହେଲେ ଲିପାପତି ମାଷ୍ଟର। ଦେଖନ୍ତୁ, ଆମେ ଆପଣଙ୍କୁ ଯାହା ପୁରା କାହାଣୀ ଆମେ ଦେଖିଲୁ, ସରୋଜକୁ କେଉଁଭଳି ଭାବରେ ଡାକିଥିଲେ, ତାକୁ 5 ଲକ୍ଷ ଟଙ୍କା ଯାଚୁଥିଲେ, ତାର ବିଭିନ୍ନ ଟେଷ୍ଟ କରୁଥିଲେ, ତା ପୂର୍ବରୁ ମନ୍ତ୍ରୀଙ୍କର ବୟାନ, ସବୁକୁ ଦେଖିଲା ପରେ ଜଣାପଡ଼ୁଥିଲା ଯେ ଅରୁଣ ବୋଥ୍ରା ମନ୍ତ୍ରୀ ଅରୁଣ ସାହୁଙ୍କୁ ଏବଂ ମୋ ସରକାରକୁ ବଞ୍ଚାଇବା ପାଇଁ କିଛି ଗୋଟେ ନୂଆ ନାଟକ କରିବେ। ଯେଉଁ ନାଟକ ଆମେ ଆଶା କରୁଥିଲୁ ସେଇ ନାଟକ ଆଜି ହେଇଛି। ଏଥିରେ ହତ୍ୟାକାରୀ ଧରା ପଡ଼ିନି, ହତ୍ୟାକାରୀ କିଏ, କିନ୍ତୁ ଏ ଆଉ ଜଣଙ୍କୁ ଧରିକିରି ୟା ଉପରେ ଜବନିକା କରିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ଓଡ଼ିଶାବାସୀ ଜାଣିସାରିଲେଣି। କୌଣସି ଓଡ଼ିଶା ଲୋକ ଏ କଥାକୁ ବିଶ୍ୱାସ କରିବାକୁ ରାଜି ନୁହଁ ଯେ ଆପଣ ଯାହାକୁ ଧରିଛନ୍ତି ସେ ହତ୍ୟାକାରୀ ବୋଲି। ଓଡ଼ିଶାର 4.5 କୋଟି ଲୋକ ମଧ୍ୟ ଅପେକ୍ଷା କରିଛନ୍ତି ଇଏ କେସ୍ରେ ନ୍ୟାୟ ମିଳୁ, ପରି ପରିବାରକୁ ନ୍ୟାୟ ମିଳୁ, ପରିକେ ନ୍ୟାୟ ମିଳୁ, ପରି ଭଳି ଯେଉଁ 5000 କଅଁଳ ଶିଶୁ ଏବଂ ପିଲା ଯେଉଁମାନେ ମାଇନର ବଏଜ୍ ଗାର୍ଲସ ଯେଉଁମାନେ ନିଖୋଜ ହୋଇଯାଇଛନ୍ତି ସେମାନଙ୍କୁ ମଧ୍ୟ ନ୍ୟାୟ ମିଳୁ ଏବଂ ସରକାର ଏଥିରେ ସକ୍ରିୟ ହେଉ, ସେଥିରେ ସବୁ ରାଜନୈତିକ ଦଳର ଚିନ୍ତାଧାରା ସେୟା ବିଜୁ ଜନତା ଦଳକୁ ଛାଡ଼ିଛି। ସେପଟେ ନାବାଳିକା ଅପହରଣ ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ଓ ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ଦାବି ନେଇ ବିଜେପି ପକ୍ଷରୁ ଚାଲିଥିବା ପଦଯାତ୍ରା ଆଜି ତୃତୀୟ ଦିନରେ ପହଞ୍ଚିଛି। ଆଜିର ପଦଯାତ୍ରାରେ ସାମିଲ ହୋଇ ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସତ ଖୋଲିପାରିବ କି ଏସ୍ଆଇଟି? ନାବାଳିକାଙ୍କ ବାପା ମାଙ୍କୁ ନ୍ୟାୟ ଦେବେ କି ଏସ୍ଆଇଟି ଟିମ୍ର ମୁଖ୍ୟ ଅରୁଣ ବୋଥ୍ରା? ତେବେ ପ୍ରଥମରୁ ବିବାଦକୁ ଆସିଥିବା ଅରୁଣ ବୋଥ୍ରାଙ୍କ କାର୍ଯ୍ୟକୁ ନେଇ ସାମାଜିକ ଗଣମାଧ୍ୟମରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଏବେ ସମସ୍ତଙ୍କ ନଜର ରହିଛି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ। ଖୋର୍ଦ୍ଧାରୁ ରୋଶନ ରଥଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।